ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ସମଗ୍ର ବିଶ୍ୱ ପାଳନ କରୁଛି, ତା ମଧ୍ୟରେ ଓଡ଼ିଶା ମଧ୍ୟ ପାଳନ କରୁଛି। ଏହି ଦିବସକୁ ଆମେ ଭାରତର ସ୍ୱଚ୍ଛତା ଦିବସ ହିସାବରେ ସାଧାରଣତଃ ପାଳନ କରି ଆସୁଛୁ। କିନ୍ତୁ ସ୍ୱଚ୍ଛତା ସହିତ ଗାନ୍ଧିଜୀଙ୍କର ଆଉ ଗୋଟିଏ ଆଦର୍ଶ ଥିଲା ଅସ୍ପୃଶ୍ୟତା ଦୂର କରିବା, ଯେଉଁଥିପାଇଁ କି ଗାନ୍ଧିଜୀ ଥରେ ସ୍ଲୋଗାନ ଦେଇଥିଲେ ଯେ ଠାକୁର ଦେବାଦେବୀଙ୍କ ମନ୍ଦିରକୁ କାହିଁକି ଅସ୍ପୃଶ୍ୟତା ବା କୁଜାତି ହରିଜନମାନେ କାହିଁକି ବା ନ ଯିବେ? ନିଶ୍ଚିନ୍ତ ଭାବରେ ଯିବେ, ଠାକୁର ସମସ୍ତଙ୍କର, ସମସ୍ତେ ଦର୍ଶନ କରିବେ। କିନ୍ତୁ ଆମେ ଗାନ୍ଧିଜୀଙ୍କର ଆଦର୍ଶ ମାନିଥିଲେ ମଧ୍ୟ ଆଜି ମଧ୍ୟ ଆମ ଭିତରେ ଅସ୍ପୃଶ୍ୟତା ରହିଛି, ଆକୁ ଦୂରେଇ ଦେବାକୁ ପଡ଼ିବ। ଆଉ ଗାନ୍ଧିଜୀ କହିଥିଲେ, କସ୍ତୁରବା ତାଙ୍କ କଥା ମାନିନଥିଲେ, ମନ୍ଦିରକୁ ଯାଇଥିଲେ। ତେଣୁ ଗାନ୍ଧୀ ତାଙ୍କୁ କହିଥିଲେ, ମନା ହୁଏ ଯେଉଁ ଦେଉଳ ଦ୍ୱାର ହରିଜନ ଯିବା ପାଇଁ, ସେ ଦେଉଳ ଯିବା ମହା ଅପରାଧ, ତହିଁ ଯେ ଦେବତା ନାହିଁ। ତାପରେ ଗାନ୍ଧିଜୀ ଅନଶନରେ ବସିଥିଲେ, ଦୀର୍ଘ ଦିନ ଅନଶନରେ ବସିଥିଲେ ଯେ କସ୍ତୁରବା ଭୁଲ ମାଗନ୍ତୁ ଯେ ମୁଁ ଆଉ ମନ୍ଦିରକୁ ଯିବିନି। ତାପରେ କସ୍ତୁରବା ବହୁତ ଚିନ୍ତା କରିଥିଲେ। ଗାନ୍ଧିଜୀ କ୍ଷଣକାୟ ହେବାକୁ ଲାଗିଲେ। କସ୍ତୁରବା ଚିନ୍ତା କଲେ ଯେ କେତେ ସୁଖ ସପନର ଦିନ, କେତେ ଭଲ ଦିନର ସବୁ କଟିଯାଇଛି, କିନ୍ତୁ ଏ ଅନଶନ ପରେ ଗାନ୍ଧିଜୀ କ'ଣ ସତରେ ଆଉ ଦେଖାଦେବେନି? ତାପରେ କସ୍ତୁରବା ଭୁଲ ମାଗିଥିଲେ, ଗାନ୍ଧିଜୀ କ୍ଷମା ଦେଇଥିଲେ ଆଉ ତରଳି ଯାଇଥିଲେ। ସେ ମହିଳାମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇଥିଲେ, ମହିଳାମାନଙ୍କୁ ଶୀର୍ଷ ସ୍ଥାନରେ ଥୋଇଥିଲେ। ଏଇ ହେଉଛି ଗାନ୍ଧିଜୀ ଜୟନ୍ତୀର ଆମର ଆଦର୍ଶ ଯେ ଆମେ ଅସ୍ପୃଶ୍ୟତାକୁ ଦୂରେଇ ଦେବା ଆଉ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା। ଧନ୍ୟବାଦ।